ନା ବାବା ଫ୍ୟାନ୍ ଟା ନେଇକି ଯାଉ ଉପରକୁ, ଏ ଫ୍ୟାନ୍ ଟା ଭିତରକୁ ରଖିଦେ। ଦେଖ ମୋ ବ୍ଲାଉଜ ଆରି ଭିତରେ କିଛି କରିଦେଲି ସିଲାଇ। ବ୍ଲାଉଜର ହାତ ଲାଗିନି କିନ୍ତୁ ଡିଜାଇନ କରିଦେଇଛି। ଆଉ ସିଲେ ଆଉ ଯାଉଛି ରୋଷେଇ କରିବି। ଟେକିକି ରହୁଛି ରହିବ। କୁଛ କାମ ହୋ ଗିଆ। ସବୁ ବାବୁ ନେ ଫ୍ୟାନ୍ଟା ନେଇଯା, ନେଇଯାଅ ଫ୍ୟାନ୍ଟା, ଫ୍ୟାନ୍ଟା ଭିତରକୁ ନେଇଯା। ନାଇଁ ନାଇଁ ମୁଁ ତାକୁ ବା ଦେଇକି ଆସିଛି ଇପି କରିକି, ତାକୁ କହିଲି ତଳେ ବସି ଖା ସେ ପକେଇବ ବୋଲି। ମୁଁ ତା ବ୍ୟାଗ୍ଟା ସଜାଡ଼ିକି ନେଇକି ଯାଉଛି। ଆସିଲୁ ଓଳିଆ ହବ ବାବା, ଫ୍ୟାନ୍ଟା ଉଠେଇକି ନେଇଯା। ଫ୍ୟାନ୍ ଲଗେଇଦେଉଛି ଗୁଗୁ ଆସିଯାଉଛି, ଫ୍ୟାନ୍ ନେଇକି ଏଇ ରିମୋଟ ପାଣିରେ ପକେଇଥିଲା ବାଡ଼େଇଲି ତାକୁ। ଦେଖିବୁ ଯା ସେ ଦୀପୁ ଦାଦା ରୁମ୍ରୁ ରିମୋଟ ଆଣି ପାଣିରେ ପକେଇଥିଲା, ପାଣି ତାକୁ ଧୁଆଧୁଇ କରିଦେଇଛି, ବାରିପଟ ଛାତ ଶୁଖେଇଛି, ମାଡ଼ ଖାଇକି ଯାଇଛି ସେ ତଳେ ବସିଛି ସେ ଜାଗା। ଆଲେ ପିମ୍ପୁଡ଼ି କୋଉଠି ହେଇଗଲାଣି? ହଁ ଚାଲିଛି ମୋର କିଚେନ। ଓହୋ ଚିକେନ୍ କଷା ଯାହାକି ଝାଳରେ ବୁଡ଼ିଗଲାଣି ମଣିଷ। ଆଉ ତ ଭାତ ସକାଳେ ହେଇଯାଇଥିଲା, ଓର ଭାତ ଉଷୁନା ଭାତ ଡାଲି ସବୁ ହେଇଯାଇଥିଲା। ସେପଟେ ବୋଉ ମାଛ କରୁଛନ୍ତି, ଏଠି ରଖୁଛ କୁକୁର କାମୁଡ଼ିକି ନେଇଯିବ, ସେପଟେ ରଖିଛ ସେ ଯେଉଁ ପରିବା ଡାଲା ପାଖରେ ଯେ ଜାଣିଲା ସେ ପାଣି ଦେଇଦେବ ପଡ଼ିବ। ହଉ ସେପଟେ ଗରମ ପାଣି ବୋଉ ବସେଇଥିଲେ, ମୋତେ ଆଉ ଟିକେ ଆଣିକି ଦେଇଦିଅ। ହଁ ଦରକାର ତ ମାଗିବ ହେଇଗଲା। ଚାଲ ତୁ ମୋଡ଼ୁଛୁ ନା ତୋ ବେକଟାକୁ ଏତେ ହଲଉଛୁ, ଭଲକି ମୋଡ଼, ଭଲକି ମୋଡ଼। ଆଜି ଯିବା ହେଲି, ଆଜି କିଛି କେହି କିଛି ଲଗେଇ ନା, ଗୁଗୁ କଳା ପାଉଡର ଲଗେଇଛି ନା ମାମା ଲଗେଇଛି, ମାମା କଳା ପାଉଡର ଲଗେଇବ ମାମା କଳା ଲଗେଇବ। ଆଉ ମାମା କଣ ରିଷି ଗୁଗୁ ଗୁଗୁ ଇଜ୍ ଏ ଗର୍ଲ କିଛି ଫଟୋ। ଆଜି କଣ ପଢା ହେଲା? ଏ ଫର୍ ଏ ଫର୍ ଏ ଫର୍ ବି ଫର୍ ବକେଟ ବି ଫର୍ ବି ଫର୍ ବି ଫର୍
ସେଇଟା ରୁଟିନ ତୋର ସେଠି ଥୁଅ ସେଟା ଟିଉସନ ରୁଟିନ ସେଟା ଥୁଅ ମୁଁ ତା ଭିତରେ ଲେଖିଛି ଟିଉସନ ରୁଟିନ ଟା ହେଇଛି ଶୋଇଦେ ଶୋଇଦେ ସେଠି ଶୋଇଦେ ହଜିବ ଟିଉସନ ଆଣ୍ଡ ରୁଟିନ ହଁ ରୁଟିନ ହବ କଣ ନମସ୍କାର ଗୁଡ୍ ମର୍ଣ୍ଣିଂ ୱେଲକମ୍ ଟୁ ମାଇ ଚ୍ୟାନେଲ୍ କେମିତି ଅଛନ୍ତି ଆଶା କରୁଛି ସମସ୍ତେ ଭଲ ହେଇଥିବେ ମୁଁ ବି ଭଲ ଅଛି ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ ଆମେ ସବୁ ତ ପ୍ୟାକ୍ ହେଇଯାଇଛି ଆଉ ଏବେ ବାହାରିବୁ କାରଣ ଆମ ଲେଟ୍ ଟ୍ରେନ୍ଟା ବହୁତ ଲେଟ୍ ଅଛି ଟ୍ରେନ୍ଟା ଆକ୍ଚୁଆଲି କାଲିଠାରୁ ଆସନ୍ତାଣି କାଲିଠାରୁ ଲେଟ୍ ହେଇକି ଏଇ ଚାଲିଛି ଲେଟ୍ ଆମକୁ ମେସେଜ୍ ଆସିଲା 3 ଭିତରେ ବାହାରିବ 3 ଫେରେ ଚାଲିଛି ଲେଟ୍ ଆସି ହେଲେଣି 6 ଫେରେ କହୁଛନ୍ତି 9 ଟ୍ରେନ୍ ଟ୍ରେନ୍ ଆଉ ଚାଲ ଆମେ ଯାହା ହେଲେ ବାହାରିବୁ 7:30-8 ଥେ ବାହାରିବୁ ଆଉ ଚାଲନ୍ତୁ ଆଜି କହୁଛୁ ଆମେ ଚାଲୁଛୁ ଯାଉଛୁ ସବୁ ଗ୍ୟାଙ୍ଗଟକ୍ ଯାଉଛୁ ଆମର ହଠାତ୍ ପ୍ଲାନିଂ ହେଲା କିଛି ବି ପ୍ଲାନ୍ ନଥିଲା ଆଉ ତ ଆମ ନଣନ୍ଦ ସେପଟେ ଫୋନ୍ କଲେ ଯେଉଁ ବୁଲିବାକୁ ଯିବ ଆମେ କହିଲୁ ହଁ ବୁଲିବାକୁ ଯିବୁ ବାସ୍ ତା ପରଦିନ କହିଲେ ଲଗେଜ୍ ପ୍ୟାକ୍ କର ବାହାରିବା ଏତେ ଶୀଘ୍ର ମାନେ ସାଙ୍ଗେ ସାଙ୍ଗେ ସଡନ୍ ଟିକେଟ୍ ହେଇଗଲା ଆଉ କିଛି ବି ପ୍ଲାନିଂ ନଥିଲା କିଛି ସେଇ ସେ କିଛି ବି ବେଶୀ କିଛି କିଣା ହେଇନି ଆଉ 2-3 ଦିନ ଭିତରେ କ'ଣ କିଣା ହେବ କିଛି ବି କିଣା ହେଇନି ଚାଲ କାଲି ରେଡ଼ି ହେଇକି ସବୁ ବସିଥିଲୁ ମେସେଜ୍ ଆସିଥିଲା କେହି ଦେଖିନଥିଲୁ ଆଉ ଆଜି ଚାଲିଛି ଆଉ ଯିବ ବାବୁ ଗାଡି ଆସୁଛି ଆହୁରି ରହ ବାବା ଯାଆନ୍ତୁ ଆମେ ସମସ୍ତେ ଷ୍ଟେସନରେ ବସିଛୁ ଟ୍ରେନ୍ ଆସିନି ହଁ ତମେ ଆସ ଆମେ ଗୁଗୁର ମୋର ଏଠି ଶୋଇଛୁ ମାନଦିଦି ଆମର ସେଠି ଶୋଇଛନ୍ତି ମାନଦିଦି ତମ ମୁହଁ କାଇଁ ଲୋ ଦେଖାଯାଉନି ଆଉ ଭାଉଜ ଆମର ଏଠି ଶୋଇଛନ୍ତି ଭାଉଜ ସେଠି ଶୋଇଛନ୍ତି ଭାଇନା ଉପରେ ଶୋଇଛନ୍ତି ଫୋନ ଦେଖାଉନି ଆଉ ଛୁଆ ହେରିକା ସେପଟେ ସବୁ ଶୋଇଛନ୍ତି ଏଟାକୁ ନିଦ ମାଡ଼ୁନି ଆମେ କ'ଣ କରୁଛୁ ଆମେ ଖାଇକି ଗପୁଛୁ ତୁ ମୋ ମୁଣ୍ଡଟା ବିନ୍ଧା ହେଲା ମେଡ଼ିସିନ ଖାଇଦେଲେ ଘଣ୍ଟାଟେ ଯଦି ଶୋଇପଡ଼ି ମୋ ମୁଣ୍ଡ ବିନ୍ଧା କମିଯିବ ନହେଲେ ଗପିଲେ ମୁଣ୍ଡ ବିନ୍ଧା କମିବନି ଚାଲି ଶୋଇବି ଚାଲ ଚାଉମିନ ସେଇଟା ଡେଲି କାଲି ରାତିରେ ଖାଇଲ ସେ ଛତୁଆ ଅପନ୍ତରା ଗହିରଟା ଯାଉଛି
ଇସ୍ ବଡ଼ ବଡ଼ ଲୋକଟାରେ ଭାବୁନୁ ତୁ ମାମା ଦିଦି ତୋର ହେଲ୍ପ କରୁଛି ନାଇଁ ତୁ ସାଡ଼େ କ'ଣ ପାଉଛୁ ଆଉ ସିଏ ବାଟ ଜାଣିଛି କି ମୁଁ ଜାଣିନି ଆମେ ସବୁ ଆସି ଠିଆ ହେଇଛୁ ଅପେକ୍ଷା ଯିବୁ ଦାର୍ଜିଲିଂ କେମିତି ଅବସ୍ଥା ହେଇଗଲାଣି ହୋଟେଲ ଦାର୍ଜିଲିଂ ହଁ ହୋଟେଲ ହୋଟେଲ ଆଗ କେମିତି